ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ, ଏ ଭିଡ଼ିଓରେ ଆମେ ଦେଖିବା ସୁଭଦ୍ରାର ଯେଉଁ ଲିଷ୍ଟ ଆସିଛି, ସେଇଥିରେ ଯେଉଁ ଇଲିଜିବଲ୍ କ୍ରାଇଟେରିଆ ଅଛି, ଇଲିଜିବଲ୍ ଲିଷ୍ଟ ଅଛି, ସେଥିରେ ଆପଣଙ୍କ ନାଁ ଅଛି ନା ନାହିଁ କିମ୍ବା ଆପଣଙ୍କ ନାଁ ଭୁଲରେ ଇନ୍ଇଲିଜିବଲ୍ରେ ପଳେଇ ନାହିଁ ତ। ଦେଖନ୍ତୁ, ପ୍ରଥମେ ହିତାଧିକାରୀ ତାଲିକା ସେଇଠି କ୍ଲିକ୍ କରନ୍ତୁ ଆପଣ। ତାପରେ ଆପଣଙ୍କ ଜିଲ୍ଲା, ବ୍ଲକ ହିସାବରେ ଏଇଟାକୁ ଫିଲ୍ଅପ୍ କରନ୍ତୁ। ଆପଣମାନଙ୍କ ପାଖରେ ଏଇଟାର ଗୋଟେ ପିଡିଏଫ୍ ମିଳିଯିବ। ସେଥିରେ ଆପଣମାନେ ଦେଖିପାରିବେ ଆପଣଙ୍କ ନାଁ। ତାପରେ ଆଉ ଗୋଟେ ଯେଉଁ ଇନଏଲିଜିବଲ୍ ଲିଷ୍ଟ ଅଛି, ସେଥିରେ ଆମେ ମଧ୍ୟ ଦେଖିବା ଯେ ଆପଣଙ୍କର ନାଁ ଯଦି ଅଯୋଗ୍ୟ ହିତାଧିକାରୀ କିମ୍ବା ରିଜେକ୍ଟ ଲିଷ୍ଟ ଯେଉଁଟା ଆମେ କହୁଛୁ, ସେଥିରେ ଯଦି ଆସିଥିବ, ତାହେଲେ ଆପଣମାନେ ସେଇଥିରେ କେଉଁ କାରଣରୁ ଆସିଛି, ସେଇଟା ମଧ୍ୟ ଆପଣ ଦେଖିପାରିବେ। ଠିକ୍ ଅଛି। ଏଇଠି ଦେଖନ୍ତୁ, ଅନୁମୋଦିତ ତାଲିକାଟା ହେଉଛି ଯେଉଁଟା ଆମେ କହୁଛୁ ଇଲିଜିବଲ୍, ସେଇଟା ତାଙ୍କମାନଙ୍କର ଲିଷ୍ଟ। ଯଦି ଏଥିରେ ଆପଣଙ୍କର ନାଁ ଅଛି, ତ ଏଥିରେ ଆପଣମାନେ ସୁଭଦ୍ରା ପଇସା ପାଇବେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାପରେ ଦେଖନ୍ତୁ, ଆଉ ଗୋଟେ ବ୍ୟାକ୍ କରିକି ଯେଉଁଟା ଆମର ଇନ୍ ଇଲିଜିବଲ୍ ଲିଷ୍ଟ ଅଛି, ଅର୍ଥାତ୍ ଯେଉଁଟା ପ୍ରତ୍ୟାଖ୍ୟାନ ତାଲିକା କହୁଛନ୍ତି, ସେଇ ପିଡିଏଫ୍ଟା ଡାଉନଲୋଡ଼୍ କରନ୍ତୁ। ଏଇଟା ଡାଉନଲୋଡ଼୍ କଲା ପରେ ଆପଣ ଦେଖିବେ, ଏଇଠି ଆପଣଙ୍କର କୋଡ଼୍ ଦିଆହେଇଛି। ଯେମିତିକି 1 ନମ୍ବର କୋଡ଼୍ରେ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିଏ ଯଦି ଫ୍ୟାମିଲିରେ ଥିବେ, 2 ନମ୍ବରରେ ଯଦି ପେନସନର ହେଇଥିବେ, ଗଭ୍ ପେନସନର, 3 ନମ୍ବର ଯଦି ଫୋର୍ ହ୍ୱିଲର୍ ଅଛି, ଏମିତି ଆପଣଙ୍କର 9 ନମ୍ବର ଯାଏ ଆପଣଙ୍କ ରିଜନ୍ ଦିଆହେଇଛି, କୋଡ଼୍ ନମ୍ବର। ତ ଆପଣଙ୍କ ନାଁ ପାଖରେ ଲାଷ୍ଟକୁ ଦେଖିବେ, ଇନଏଲିଜିବଲ୍ ରିଜନ୍ ଦିଆହେଇଛି। ତ ସେଇ ହିସାବରେ ଆପଣଙ୍କର ଜଣାପଡ଼ିବ ଆପଣଙ୍କର କେଉଁଥିପାଇଁ ଆପଣଙ୍କର ଲିଷ୍ଟରେ ପଇସା ଆସିନାହିଁ କିମ୍ବା ଆପଣଙ୍କ ଲିଷ୍ଟରେ ଇନଏଲିଜିବଲ୍ରେ ପଡ଼ିଛି। ତ ଏହା ପାଇଁ କେତେ ଜଣ କମ୍ପ୍ଲେନ୍ କରୁଛନ୍ତି ଯେ ଆମେ ଏଲିଜିବଲ୍ ଅଛୁ, କିନ୍ତୁ ଏମାନେ କିଛି ଭେରିଫାଏ ନ କରିକି ଇନଏଲିଜିବଲ୍ରେ ପକାଇ ଦେଇଛନ୍ତି ନା। ତ ଏଥିପାଇଁ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିବି। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।